ଧାରଣା ଡମ୍ପିଂ ୟାର୍ଡ ଉଚ୍ଛେଦ ଦାବିରେ ବିଜେପିର ସତ୍ୟାଗ୍ରହ। ଦୁଇ ଦିନ ଧରି ସତ୍ୟାଗ୍ରହରେ ବିଜେପି ଆବର୍ଜନା ପାହାଡ଼ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ କରିବ ବିଜେପି। ଦୀର୍ଘ ଦିନ ଧରି ରାଜଧାନୀ ଭୁବନେଶ୍ୱର ଗାଢ଼କଣ ଡମ୍ପିଂ ୟାର୍ଡକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କ ନିକଟରେ ପୂର୍ବରୁ ଇଚ୍ଛା ମୃତ୍ୟୁ ପାଇଁ ଦାବି କରିଥିଲେ। ଆବର୍ଜନାର ଦୁର୍ଗନ୍ଧ କାରଣରୁ ପ୍ରଭାବିତ ହୋଇଛି ଜନଜୀବନ। ଛୋଟ ଛୁଆଠାରୁ ଆରମ୍ଭ କରି ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଗଭୀର ଭାବେ ପ୍ରଭାବିତ ହେଉଛନ୍ତି। ଦୁର୍ଗନ୍ଧ ପାଇଁ ସ୍କୁଲ, ମନ୍ଦିର ଅବା ପାର୍କ ଯିବାକୁ କୁଣ୍ଠାବୋଧ କରୁଛନ୍ତି ସ୍ଥାନୀୟ ଜନସାଧାରଣ। ଏହାକୁ ନେଇ ତେଜିଛି ରାଜନୀତି। ଭୁବନେଶ୍ୱର ଜିଲ୍ଲା ବିଜେପି ଏନେଇ ପୂର୍ବରୁ ବିରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏବେ ପୁଣି ସ୍ଥାୟୀ ସମାଧାନ ଦାବିରେ ସତ୍ୟାଗ୍ରହ ଆରମ୍ଭ କରିଛି। ଭୁବନେଶ୍ୱରବାସୀ ବା 2 ଲକ୍ଷ ଲୋକ ଯେଉଁଠି ଶିକାର ହେଉଛନ୍ତି ପ୍ରତିଦିନ ରୋଗର ଏବଂ ରୋଗ କିଣିଲା ଭଳିଆ ଅବସ୍ଥା, ତା ଦେହରେ ଯଦି ମେୟର ମହୋଦୟଙ୍କୁ ଇସ୍ୟୁ ବୋଲି ଜଣାପଡ଼ୁନାହିଁ, ତାହେଲେ ମେୟର ମହୋଦୟ କୁହନ୍ତୁ ଆମକୁ କେଉଁଟା ଇସ୍ୟୁ, ଆମେ ତା ଉପରେ ଆନ୍ଦୋଳନ କରିବୁ। ମେୟର କହୁଛନ୍ତି ଆମେ 2 ମାସ ଭିତରେ ଏହାକୁ ସମାଧାନ କରିବୁ, କମିଶନର କହୁଛନ୍ତି ଆମେ 6 ମାସ ନେବୁ। ଯଦି ସରକାରଙ୍କର ନିଦ ନ ଭାଙ୍ଗିଲା, ମ୍ୟୁନିସିପାଲିଟିର ନିଦ ନ ଭାଙ୍ଗିଲା, ଆମେ ନିଶ୍ଚିତ ଭାବରେ ଆଇନକୁ ହାତକୁ ନେବୁ, ଆଇନ ଆମ ଅମାନ୍ୟ ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ। ଅନ୍ୟପଟେ ଦୁର୍ଗନ୍ଧରୁ ରାଜଧାନୀବାସୀଙ୍କୁ ମୁକ୍ତି କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିବାକୁ ଯାଉଛି ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ। ଅନ୍ୟପଟେ ବିଏମ୍ସିର ଦୃଷ୍ଟି ଆକର୍ଷଣ ପାଇଁ ଅତିଷ୍ଠ ସ୍ଥାନୀୟ ଲୋକେ କେତେବେଳେ ମଲମ ବାଣ୍ଟି ତ ଆଉ କେତେବେଳେ ମାସ୍କ ବାଣ୍ଟି ବିରୋଧ କରିଛନ୍ତି। ଗତକାଲିଠାରୁ ଭାରତୀୟ ଜନତା ପାର୍ଟି ସହ ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ବିଜେପି। ଭାରତ ସରକାର, ମୋଦି ସରକାର ପଇସା ଦେଉଛନ୍ତି ଏ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ। ଏ ପଇସା ଆଣି କରୁଛନ୍ତି କ'ଣ? ଗାଡ଼ି କିଣୁଛନ୍ତି, ମେସିନ୍ କିଣୁଛନ୍ତି, କାରଣ ସେଥିରେ ଲାଭ ମିଳିବ। ପାଖାପାଖି 500 କୋଟି ଟଙ୍କା ଦୁର୍ନୀତି ହେଇଛି ମେସିନ୍ ଆଉ ଗାଡ଼ି କିଣାରେ। ସ୍ପଷ୍ଟ କରନ୍ତୁ ମେୟର, ଇଏ କି ଅଦ୍ଭୁତ ଶାସନ କରିକି ରାଜଧାନୀ ସହରଟାକୁ ମନ୍ଦିର ମାଣିନୀ ନଗରୀ, ଇଏ ସବୁଜ ସୁନ୍ଦର ଭୁବନେଶ୍ୱର, ଇଏ ଆକୁ କ'ଣ କଲ? କ'ଣ ଆକୁ ଆବର୍ଜନା ଭର୍ତ୍ତି କରିଦେଇକିରି ଆଜି ଭୁବନେଶ୍ୱର ଗନ୍ଧେଇଲାଣି। ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ବନ୍ଦ କରାଯାଏନି ଏଠି ଡମ୍ପିଂ ୟାର୍ଡ଼, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ମେୟର ଆହୁରି ଆମର କମିଶନର ସେ ଅଡ଼ି ବସିଛନ୍ତି ଯେ କୌଣସି ପ୍ରକାର ଖାତିର କରୁନାହାନ୍ତି, ଯେ ଆଲୋଚନା କୌଣସି ହେଇପାରିବ ନାହିଁ। ସେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ମାନେ ମିଡ଼ିଆରେ ଯେ ଆମେ ଆକୁ ତୁରନ୍ତ ଉଠାଇଦେବୁ, କିନ୍ତୁ ଯେଉଁ ଗୋଟା କି ଫମ୍ପାବାଜ ସେଥିରେ କୌଣସି କେହି ବିଶ୍ୱାସ କରିବାର ନାହିଁ। ଯେଉଁମାନେ ଇଚ୍ଛା ମୃତ୍ୟୁଟା ଯେଉଁ ଆମେ କହିଥିଲୁ, ଆମେ ସେଇ ପନ୍ଥକୁ ଯିବାକୁ ବି ଆମର ବାଧ୍ୟ ହେବ। ତେବେ ଦେଖିବା କଥା ଏହି ଅଳିଆ ନର୍କରୁ କେବେ ଏମାନଙ୍କୁ ମୁକ୍ତି ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।